कौन हो से जियो फास्ट वाला मामा नहीं फास्ट तत्व पचले से कौन बर्तन कौन करछो पक्का आगे काढू पखाळ ने पखाळ बर्तन दिन 12 मिनिट पखाळ कसं काही मला खाऊली आजी कुठे पेली अच्छा पखाळ टा ଭଲ ଲାଗୁଛି यस बरोबर काही ଭଲ ଲାଗିছে ବଢିଆ ତମ ହାତ ସବୁ ଭଲ ଲାଗିବ ହଁ ତମ ହାତ ରୋଷେଇ ଆଗରେ ସବୁ ସବୁ ବଡ ବଡ ସେ हां ऐसे सब आइटम कौन सब ये कौन ଆଉ ଦସ୍ତା पागो कौन कौन चोका है ଆଳୁ ଆଳୁ ବାଇଗଣ ये कौन ये ବଡି ବଡି ଆଉ ଏଇଟା ଆଉ ଛୁଇ ଛୁଇଁ କୋବି ଛୁଇଁ କୋବି ଆଳୁ ଆଳୁ ଭଜା ଆଳୁ ଭଜା ସେ ବଢିଆ ଲାଗିବ ନାଇଁ ଆଜି ଏଇଟା କଣ ନୂଆ ଜିନିଷ ଏ ପକୋଡି ପକୋଡି ହଁ ये पखाड़ से सब सज भारी बढिया ଲାଗିବ ବଢିଆ ଲାଗେ ନାଇଁ ନା ବାଦ ଆଉ ଏକ୍ସଟ୍ରା କଣ ଭଲ ଲାଗେ ମତେ କାଇଁ ଭଲ ଲାଗେ କହୁନା ଏ ବଡ ତା ଯଦି ମାଛଟା ଆଗ ଲାଗିଲା ନାଇଁ ନାଇଁ ଆଜି ପା ଜଲ୍ଦି ନା ବରାବର ଏଇନା କାଳେ କରୁଛି ଯଦି ଆଉ କେ ମା ମାଛ ତରକାରୀ ଭଲ ଲାଗିଲା ଭଲ ଲାଗେ ନାଇଁ ତଥାପି ପାଗ ଫାଗ ସବୁ କାହିଁ ତ ଭଲ ବଡ ଲାଗେ କଥା ଲୁଇ ନାହିଁ କାହିଁ ଭଲ ଲାଗେ ତମେ ମତେ କରୁଛ ବଡ ବୋଲି ଭଲ ଲାଗୁଛି ସେ ତାକୁ କହି ତାକୁ ନେଇ ତମେ କରୁଛ ବୋଲି ଭଲ ଲାଗୁଛି ବଡ ବେଶ କରୁଛି ନା ଭଲ ଲାଗୁଛି ନାଇଁ ମତେ ଟିକେ ବଡ ବଡ ସାଙ୍ଗରେ ଖାଇବାର ମଜା ମତେ ଅଛି ଟିକେ ନାଇଁ ବଡ ହଁ ରେଡି ବଢିଆ ଠିକ ଅଛି